ଆଜି ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବରପଦା ସ୍ଥିତ ଶ୍ରୀ ଗଣେଶ ପ୍ୟାଲେସରେ ଗୋନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଦାସ କେକ୍ କାଟିବା ସହ ପ୍ରେସ୍ ଦିବସ ଉପରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ବାଦଲ କୁମାର ମହାନ୍ତି, କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର, ସହ ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, ମିଡ଼ିଆ ସେଲ୍ ପ୍ରଭାରୀ ଦିବ୍ୟରଞ୍ଜନ ମହାନ୍ତି, ଉପଦେଷ୍ଟା ସୁଦାମ ସାହୁ, ସାମ୍ବାଦିକ ରାକେଶ କୁମାର ବେହେରା, ଦେବବ୍ରତ ଭୂୟାଁ, ବିଶ୍ୱଜିତ ସାମଲ, ସୁବ୍ରତ କୁମାର ଶତପଥୀ, ମନୋଜ ନାୟକ, ସୂର୍ଯ୍ୟକାନ୍ତ ଲେଙ୍କା, କାହ୍ନୁଚରଣ ସାହୁ, ବାପିନ କୁମାର ସାହୁ, ସୁଶାନ୍ତ ପଣ୍ଡା ଓ ବିଶ୍ୱମୋହନ ସାହୁ ପ୍ରମୁଖ ସଭାରେ ଉପସ୍ଥିତ ରହିଥିଲେ। ସଭାରେ ନିଃସ୍ୱାର୍ଥପର ଭାବରେ ସମାଜ ପାଇଁ କାର୍ଯ୍ୟ କରିବ ବୋଲି ଡିଜିଟାଲ ମିଡ଼ିଆର ସମସ୍ତ ସାମ୍ବାଦିକମାନେ ଶପଥ ଗ୍ରହଣ କରିଥିଲେ। ଜାତୀୟ ସାମ୍ବାଦିକ ଦିବସରେ ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ନମସ୍କାର। ପ୍ରଥମତଃ ଆମେ କହିବା, ଗଣମାଧ୍ୟମ ଆଜିକା ସମାଜରେ ଯାହାର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଆମକୁ ଲୁକାୟିତ ସ୍ତରକୁ ଉତ୍ତୋଳନ କରି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ସମସ୍ତ ସାମ୍ବାଦିକଙ୍କୁ ଅନୁରୋଧ କରିବି। କର୍ତ୍ତବ୍ୟକୁ ପ୍ରଥମେ ଦେଖିବେ, କାହାର ନାଲି ଆଖି ହେଉ କିମ୍ବା ଅନ୍ୟକୁ ଅନୀତିକୁ। ସମ୍ବାଦ ପରିବେଷଣଟା ଗୁରୁତ୍ୱ ନଥାଏ, ଆମେ କାହାର ନାଲି ଆଖିକୁ ଦେଖିକି ସମ୍ବାଦ ପରିବେଷଣ ଦେଖୁନଥାଉ। ଆମର ଏଠି ଉଦ୍ଦେଶ୍ୟ ରହିଛି ସାଧାରଣ ଜନତାର ସ୍ୱରକୁ, ଯାହା ସାଧାରଣ ସମ୍ବାଦ କହୁଥିଲେ, ସାଧାରଣ ଜନତାର ସ୍ୱରକୁ ଆମେ ଶାଣିତ କରିବାର ଅଛି। ସେ ଯେଉଁ ଦଳ ହେଉ ନା କାହିଁକି, ଯିଏ କିଏ କେଉଁ ଦଳର ଚୁଜ୍ କଲା, ବ୍ୟକ୍ତିଗତ ଭୋଟ୍ ଅଛି, ସେ ତା ନିଜ ଦଳକୁ ସମର୍ଥନ କରି ଅଲଗା କଥା। କିନ୍ତୁ ଆମେ ଯେଉଁ ସବୁ ଆମେ ଯେଉଁ ବୁମ୍ରେ ଧରୁଛେ କି ପେପରରେ ଲେଖୁଛେ, ଯାହା ବି କରୁଛେ, ନିଶ୍ଚିନ୍ତ ଭାବରେ ଗଣତନ୍ତ୍ର ଡିଜିଟାଲ ମିଡ଼ିଆ ଯେତିକି କାର୍ଯ୍ୟକର୍ତ୍ତା ଆଉ ସାମ୍ବାଦିକ ବନ୍ଧୁମାନେ ଆମ ସହିତ ଅଛନ୍ତି, ସେ ସମସ୍ତେ ଏକଚିତ ହୋଇ ଏକାଗ୍ରତା ରଖି ଏ କାମ କରିବେ, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।